ହଁ ହ୍ୟାଲୋ। ହଁ ଭାଉଜ ହଁ ଆରେ ପ୍ରତିମା ଭାଉଜ କହୁଛି। ହଁ ଭାଉଜ କୁହନ୍ତୁ। ତମେ ଗେଇବାର ମାନେ ଗୋଟେ ମାସ ଯାଇନି ତିନିଥର ଗୋଟେ ମାସରେ ଗେଇଛ ଯେ ମୁଁ 2 ଦିନ ଜରରେ ପଡିଲି। ଜ୍ୱରରେ ପଡିଲ କାଇଁ ମତେ କହିନ ତ। ତ ଗାଣ୍ଡିରେ ଯୋଉ ନଷ୍ଟ ଗେଇଲ ମାନେ ମୁଁ କେତେ ଜୋରେ ଚିଲଉଥିଲି ଜାଣିପାରୁଛ ନା ନାଇଁ ଜର ହେଇଯିବ ବୋଲି। ଅଛି ଯେ କଣ କରିବା ଆଉ ମାନେ ମଜା ଟା ଲାଗୁଥିଲା ନା ସେଥିପାଇଁ। ଶୀତ ଦିନ ମାନେ ଦେହ ମୁଣ୍ଡ ବାଇରେ ପଡିଛି ଗିଆ ଘି ହଉଛି ଥଣ୍ଡାରେ କାକରରେ ପୁଣି ଗିଉଛ ଯେ ମାନେ କୁହନି। ତମର ଜର ଗାଣ୍ଡି ବାହାରି ପଡିଲା କହୁଛ ବିିଆ ସବୁ ଦର୍ଜ କରିଦେଇଛ ସତ। ଦରଜ ହଉଛି ବହୁତ। ହୁଁ ତ ଦୁଧ ଜର ବି ଭଣ୍ଡି ତ ତମକୁ ତମ ଆଁ ଦାନ୍ତ ଦାଗ ରହିଯାଇଛି ଦୁଧ ଭଣ୍ଡିରେ ଦାନ୍ତ ଦାଗ ରହିଯାଇଛି। ଆଉ ଦୁଧ ଗୁଡା ଏତେ ଗୋରା ହେଇଛି ଚିହ୍ନ ତ ରହିବ ନା। ହୁଁ। ଆଉ ଜ୍ୱର କଣ କହୁଥିଲ ହେଇଗଲା ବୋଲି। ହୁଁ ଯୋଉ ଗାଣ୍ଡିରେ ପୁରେଇଲ ଯୋଉ କଷ୍ଟ ହେଲା ଆଚ୍ଛା ଆଚ୍ଛା ସେଇ ହଁ। କୋପରେ ଆଉ। ମାନେ ମୋର ପ୍ରଥମେ ଥଣ୍ଡା ହେଇଗଲା ପ୍ରଥମେ ମାନେ ତମକୁ ରାତିରେ ଯୋଉ ଗେଇଲି ସେଦିନ ଥଣ୍ଡା ହୁଁ ହେଇଗଲା ତାପରେ ପୁଣି ତମକୁ ଜର ହେଇଗଲା ନାଇଁ। ଆକ୍ଚୁଆଲି କଣ କହିଲ ମାନେ ରାତିରେ ଆମେ ଯୋଉ ହଉଛେ ମାନେ ବାହାରେ ହେବାଟା ଠିକ ନୁହଁ ନାଇଁ। ହୁଁ ଥଣ୍ଡା ବାହାରେ ଟା ପଡୁଛି ନାଇଁ କଣ କରିବା ତମେ ଦେଖ ବ୍ୟାଚଲର ଅଛ ଗେଇ ପାରିବ ଯୋଉଠୁ ପାଇବ। ମୁଁ ତମେ ହଁ ତମେ ଗୋଟେ ସ୍ତ୍ରୀ ଲୋକ ବିବାହିତ ଗୋଟେ କେମିତି ନା ହୁଁ ତମେ ଗୋଟେ ସ୍ତ୍ରୀ ଲୋକ ତମେ ରାତିରେ ଆସିପାରିବ କି କୁଆଡେ। ଆସିପାରିବନି ତ ତମ ବାରିପଟ ପଛପଟେ ଯୋଉ ସେଇଟା ଅଛି ଯୋଉ ଗାଧୁଆ ଘରଟା ସେଇଠି ତ ଆମେ ହୁଅନ୍ତି ନା ହୁଁ ହଁ କି ନାଇଁ। ତ ମୁଁ ହୁଁ ଗୋଟେ ପିଲା ମୁଁ ଯୁଆଡେ ଯାଇପାରିବି ତମେ ଆଉ ଯାଇପାରିବ କି। ନା ସେଇ ତ ପ୍ରୋବ୍ଲେମ୍। ଆଡଜଷ୍ଟ କରିଦବା ଆଉ କଣ ଜର ଫର ଯାହା ହେଲେ ହଉ ବରଂ ମଜା ଟା ଆସୁଛି ନା। ହୁଁ ତମେ ତ ସେଇଠି ବିନା ହେଲମେଟରେ ଗାଡି ଚଲାଉଛ ଆଉ। ଆମର ଏମିତି କିଛି ମୋର ଲାଇସେନ୍ସ ଫାଇସେନ୍ସ ସବୁ ଅଛି ହେଲା ଆମର ଓକେ। ବିନା ହେଲମେଟ ରେ ବି ଗାଡି ଚାଲିବ କିଛି ପ୍ରୋବ୍ଲେମ ନାହିଁ। ହୁଁ ଆ ଗୋଟେ ତମକୁ କାହିଁ ଥରକେ ଯୋଉ ଗର୍ଭବତୀ କରିଦଉଛ ଆଉ। ଆଉ କାଇଁ ମଜା ଲାଗୁନଥିଲା ତମକୁ। ମାନେ ହୁଁ ଇଏ କଣ ବେଲୁ ଖାଉଛ ବାଣ୍ଡିରେ ଏତେ ବିଜ ଗୁଡା ତମର ଏତେ ସରୁନି। ତମକୁ ତ ଗେହିଲେ ଆମର ଅଟୋମେଟିକ ବୀର୍ଯ୍ୟ ହଉଛି ଆଉ କଣ ଖାଇବି। ହୁଁ। ତମେ ଯୋଉ ପାଟିରେ ଯୋଉ ପୁରେଇ ଦଉଛ ସେଇଠୁ ହୁଁ ତ ମାନେ ଏତେ ଜୋସ ଆଉଛି ଅଟୋମେଟିକ ବୀର୍ଯ୍ୟ ତିଆରି ହେଇଯାଉଛି କଣ କହିବି ଆଉ। ହୁଁ ଭଲ ଲାଗେ କାହାର ମୋ ଦୁଧ ଭଲ ଲାଗେ ନା ସେ ଝିଅଙ୍କ ଦୁଧ। ତମର ନା ତାର କୁହନି ଟୋଟାଲି ଧରିବା ପାଇଁ ମଜା ହିଁ ଲାଗେନି। କଣ କରିବା ଆଡଜଷ୍ଟ କରିଦିଏ ମୁଁ ଆଉ। ମିଛ କଥା କହୁଛ। ଆରେ ସତରେ ସତରେ। କାହିଁ କହିଲ ଦେଖ ମାନେ ତମେ ଯେତେବେଳେ ଆସିପାରନି ତ ଆଉ କଣ କରିବି ବାଧ୍ୟ ନା ଯେମିତି ହେଲେ ବି କରିବାକୁ ହୁଁ ପଡିବ ତ ଆଡଜଷ୍ଟ କରିଦିଏ ଆଉ। ହଁ ତମର ଯାହାହେଲେ ପ୍ରେମିକା ନା ମୁଁ କହିପାରିବି କଣ। ପ୍ରେମିକା ନା ପ୍ରେମିକା ଥିଲା କେତେବେଳେ ଆଉ ନାହିଁ। ମୁଁ ଜାଣିଲି ଯେତେବେଳେ ଗାଣ୍ଡି ମରଉଛି ଅଲଗା କୁଆଡେ ସେଥିପାଇଁ କହିଲି ତୁ ତୋ ବାଟରେ ଯା ମୁଁ ମୋ ବାଟରେ। କିନ୍ତୁ ହୁଁ ଘିଅ ଟା ଖାଉଛି ସେ ମୋଠୁ ହେଲା ମାନେ ତାର ସବୁଆଡେ ଗାଣ୍ଡି ମରଉଛି ବୁଝିପାରୁଛ ନାଇଁ। ହୁଁ ସେ ତ ଗିଆ ଖାଉଥିଲା ଗୋଟେ ବୁଢା ଟା ଯେ ହଁ ଜାଇଁଲ ହଁ ଦେଲେ ଯେ ହଁ କଣ ମୁଁ ଶୁଣିଥିଲି ମଝିରେ କହୁନଥିଲି ଥରେ ତମକୁ ହଁ ତମେ ତ କହୁଥିଲ ବୋଧେ ଆଉ ହଁ। ହୁଁ ଜେଜେ ବୟସ ଲୋକଠୁ ଗିଆ ଖାଉଛି ପଇସା ପତ୍ର ନଉଛି ଆଉ। ହଁ ପଇସା ପତ୍ର ନେଇକି ତ ଖାଇବ ଆଉ ମାନେ କହିଲ କଣ ମାନେ ପଇସା ଦେଖିଲା ଚାଲିଲା ନାଇଁ ସେଥିପାଇଁ ତ ହୁଁ ମୁଁ ତାକୁ ଛାଡିଦେଲି କହିଲି ତୁ ତ ବାଟରେ ମୁଁ ବାଟରେ କିନ୍ତୁ ଯେତେବେଳେ ତ ମାନେ ଘିଆ ଖାଇବା ପାଇଁ ଇଚ୍ଛା ହବ ମୋ ପାଖକୁ ଆସିବ ସେ ଆସୁଛି ସେମିତି ବି। ଗାଣ୍ଡି ମରେଉଛି ଯାଉଛି